ତ୍ରିଲୋଚନ ଉପରେ ଓଡ଼ିଶା ରାଜନୀତିରେ ନିଷ୍ଠାପର ସତ୍ୟବାଦୀ ଏବଂ କର୍ମନିଷ୍ଠ ଏବଂ ଜ୍ଞାନୀ ଆପଣ ଯେଉଁ ପ୍ରଶ୍ନ କଲେ ଅର୍ଥନୈତିକ ଯୁଗରୁ ଏହା ନିଶ୍ଚିତ ଆମେ ଯେତେ ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ଅଛୁ ତା ଭିତରୁ ତାଙ୍କର ଜ୍ଞାନ ଅସୀମ ତେଣୁ ଆଜି ଓଡ଼ିଶା ଗୋଟିଏ ଯୋଗ୍ୟ ପୁତ୍ରକୁ ହରାଇଲା ଏବଂ ଏହିପରି ବ୍ୟକ୍ତିତ୍ୱ ରାଜନୀତିରେ ଓଡ଼ିଶାରେ ବିରଳ ତ୍ରିଲୋଚନ ଉପରେ ଓଡ଼ିଶା ରାଜନୀତିରେ ନିଷ୍ଠାପର ସତ୍ୟବାଦୀ ଏବଂ କର୍ମନିଷ୍ଠ ଏବଂ ଜ୍ଞାନୀ ଆପଣ ଯେଉଁ ପ୍ରଶ୍ନ କଲେ ଅର୍ଥନୈତିକ ଯୁଗରୁ ଏହା ନିଶ୍ଚିତ ଆମେ ଯେତେ ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ଅଛୁ ତା ଭିତରୁ ତାଙ୍କର ଜ୍ଞାନ ଅସୀମ ତେଣୁ ଆଜି ଓଡ଼ିଶା ଗୋଟିଏ ଯୋଗ୍ୟ ପୁତ୍ରକୁ ହରାଇଲା ଏବଂ ଏହିପରି ବ୍ୟକ୍ତିତ୍ୱ ରାଜନୀତିରେ ଓଡ଼ିଶାରେ ବିରଳ।